ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ, ବିଜନେସ୍ରେ କେଉଁ ଭୁଲଟା କଲେ ବିଜନେସ୍ ଲସ୍ ହୁଏ। ଫାର୍ଷ୍ଟ ପଏଣ୍ଟ, ଠିକ୍ ପ୍ଲାନିଂ ସହ ଷ୍ଟାର୍ଟ ନ କଲେ ବିଜନେସ୍ରେ ଲସ୍ ହୁଏ। ସେକେଣ୍ଡ, ତମେ ଯେଉଁ ଜାଗାରେ ବିଜନେସ୍ କରିବ, ସେଠିକାର ଲୋକ କ'ଣ ଚାହୁଁଛନ୍ତି ନ ଜାଣିକି ବିଜନେସ୍ କଲେ ବିଜନେସ୍ରେ ଲସ୍ ହେବ। ତିନି ନମ୍ବର ପଏଣ୍ଟ, ତୁମେ ଯେକୌଣସି ବିଜନେସ୍ କରୁଛ କର, ଯଦି କ୍ୱାଲିଟି ଖରାପ କରିବ, ତେବେ ବିଜନେସ୍ରେ ଲସ୍ ହେବ। ଚାରି ନମ୍ବର ପଏଣ୍ଟ, ବିଜନେସ୍ରେ ଧୈର୍ଯ୍ୟ ଦରକାର। ଯଦି ଧୈର୍ଯ୍ୟ ଦେଇପାରିବ ନାହିଁ, ତେବେ ବିଜନେସ୍ରେ ଲସ୍ ହେବ। ପାଞ୍ଚ ନମ୍ବର, ତୁମେ ଯେଉଁ ପ୍ରଡ଼କ୍ଟ ସେଲ୍ କରୁଛ, ମାର୍କେଟରେ ତା ପ୍ରାଇସ୍ କେତେ ଅଛି, ଯଦି ନ ଜାଣିକି ବିଜନେସ୍ କରିବ, ତେବେ ବିଜନେସ୍ରେ ନିହାତି ଭାବେ ତୁମେ ସେଲ୍ ପଡ଼ିବ। ଛଅ ନମ୍ବର ପଏଣ୍ଟ, ବିଜନେସ୍ରେ ପରିଶ୍ରମ ଦରକାର। ଯଦି ପରିଶ୍ରମ କରିବ, ତେବେ ସକ୍ସେସ୍ ହେବ। ଯଦି କରିପାରିବନି, ତେବେ ବିଜନେସ୍ରେ ଲସ୍ ହେବ। ସାତ ନମ୍ବର ପଏଣ୍ଟ, ତୁମେ ଯାହା ବି ବିଜନେସ୍ କରୁଛ କର, ଯେତେବେଳେ ମାର୍କେଟରେ ନୂଆ ନୂଆ ଜିନିଷ ଆସିବ ତୁମ ବିଜନେସ୍ ରିଲେଟେଡ଼୍, ତୁମେ ଯଦି ସେ ପ୍ରଡ଼କ୍ଟ ନ ରଖିବ, ତେବେ ତୁମ ବିଜନେସ୍ରେ ଲସ୍ ହେବ। ଆଠ ନମ୍ବର ପଏଣ୍ଟ, ତୁମ ପାଖକୁ ଯେଉଁ କଷ୍ଟମର ଆସୁଛନ୍ତି କିଛି ସାମାନ ନେବା ପାଇଁ, ତାଙ୍କ ସହିତ ଭଲ ବ୍ୟବହାର ନ କଲେ ସେମାନଙ୍କ ଆଉ ଆସିବେନି ସେକେଣ୍ଡ ଟାଇମ୍, ଯେଉଁଥିରେ ତୁମ ବିଜନେସ୍ରେ ଲସ୍ ହେବ। ତ ଯିଏ ବି ଆସୁଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଲାଷ୍ଟ ପଏଣ୍ଟ ଆଣ୍ଡ ବହୁତ ପାୱାରଫୁଲ୍ ପଏଣ୍ଟ, ତୁମେ ଯେତେ ବି ଇନକମ୍ କରୁଛ ଗୋଟେ ମାସ ଭିତରେ, ତାଠୁ ଯଦି ଅଧିକ ତୁମେ ଖର୍ଚ୍ଚ କରିବ, ତେବେ ତୁମ ବିଜନେସ୍ ନିହାତି ଭାବେ ଲସ୍ କରିବ। ଏଇଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।